ବିଜେଡି ସମୟରେ ଚିଟ୍ଫଣ୍ଡ ଥଣ୍ଡା ବାକ୍ସରେ, କମିଶନ ହେଲା କମିଶନ, ରିପୋର୍ଟରେ ଧୂଳି ଜମି ସାରିଲାଣି। କର୍ପସ ଫଣ୍ଡ ପ୍ରତିଶ୍ରୁତି ବି ପାଣିର ଗାର, ଏବେ ହତାଶା ପରେ ଲୋକଙ୍କ ଭିତରେ ଆଶା। ଦୁଇହଜାର 2024 ବିଜେଡି ସରକାର ବେଳେ ପ୍ରତାରଣାର ଚାବୁ ଖାଇଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀ ନିରାଶ, ହତାଶ ଓ ଉଦାସ ହୋଇପଡ଼ିଥିବା ବେଳେ ରାଜ୍ୟରେ ବିଜେପି ସରକାର ଆସୁ ଆସୁ ଟଙ୍କା ଫେରସ୍ତ ପାଇଁ ତତ୍ପରତା ଦେଖାଇଛନ୍ତି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସମ୍ପୂର୍ଣ୍ଣ ତଥ୍ୟ ମାଗିବା ସହ ପ୍ରଶାସନିକ ସ୍ତରରେ ଜୋରଦାର ଚାଲିଛି ପ୍ରକ୍ରିୟା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରିବା ପ୍ରକ୍ରିୟାକୁ ଆହୁରି ଅଧିକ ସରଳୀକରଣ କରାଯିବ। ନିଜ ନିଜ ଜିଲ୍ଲାରେ ଜମାକାରୀ କ୍ଷତିଗ୍ରସ୍ତ କିଭଳି ଭାବରେ ଟଙ୍କା ଫେରି ପାଇବେ, ସେନେ ଅଧିକ ମାନବ ସମ୍ବଳ ବୃଦ୍ଧି ପାଇଁ ଅର୍ଥ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ସରକାର ନିର୍ଦ୍ଦେଶ ମାନେ ଗୋଟେ କ୍ୟାପ୍ କରିଛନ୍ତି, ଯେଉଁ 10,000 ବିଲୋ ଯେଉଁ ଡିପୋଜିଟର ଅଛନ୍ତି ସେମାନଙ୍କୁ ଆମେ ଆଗ ପେମେଣ୍ଟ କରାଯିବ। ତ ସେତେବେଳେ ବହୁତ ଲୋକ ତା ଦେହରେ କଭର ହେଇଯିବେ, ତାପରେ ନେକ୍ସଟ କ୍ୟାପ୍ ଅଲଗା ଲୋକମାନଙ୍କୁ ବି ପେମେଣ୍ଟ ହବ କୋର୍ଟର ଡାଇରେକ୍ସନ ଅନୁସାରେ। ଯଦି ନୂଆ ନୂଆ ସରକାର ଆସୁ ଆସୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ଦେବା ପାଇଁ ଆକ୍ସନ ନେଇପାରୁଛନ୍ତି, ତେବେ କାହିଁକି ଚୁପ୍ ଥିଲେ ନବୀନ ସରକାର, ତାହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ। ଦେଖିବାକୁ ଗଲେ ଚୋର ପୋଲିସ ହେଲେ ଲୋକଙ୍କୁ ନ୍ୟାୟ ମିଳିବା କ'ଣ ସମ୍ଭବ? ଚିଟ୍ଫଣ୍ଡର ପୃଷ୍ଠପୋଷକ ଥିଲା ବିଜେଡି, ତେଣୁ ଚିଟ୍ଫଣ୍ଡ ଫାଇଲ୍ ଖୋଲିଥାନ୍ତା କେମିତି? ଚିଟ୍ଫଣ୍ଡ କାରବାରରେ ସେତେବେଳର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ତତ୍କାଳୀନ ବିଜେଡି ସାଂସଦ ରାମଚନ୍ଦ୍ର ହାଂସଦା ପ୍ରମୁଖ ଗିରଫ ହୋଇଥିଲେ। ତତ୍କାଳୀନ ସାଂସଦ ରବୀନ୍ଦ୍ର ଜେନା ଓ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ବି ଡାକି ଜେରା କରିଥିଲା। ସେଇଥିପାଇଁ ବୋଧେ ବିଜେଡିର ଚିଟ୍ଫଣ୍ଡ ପାଣ୍ଡେରା ବକ୍ସ ଖୋଲିଯିବା ଭୟରେ ଚୁପ୍ ଥିଲା ବିଜେଡି। ତା ନ ହୋଇଥିଲେ 2013 ଜୁଲାଇ 13 ଯେଉଁ 300 କୋଟିର କର୍ପସ୍ ଫଣ୍ଡ ଗଠିତ ହୋଇଥିଲା, ତାର ସ୍ଥିତି କ'ଣ ସେ ନେଇ ବି ଗତ ସରକାର ମୁହଁ ଖୋଲିନଥିଲେ କାହିଁକି? ପ୍ରଥମେ ଜୁଲାଇ 9, 2013 ଜଷ୍ଟିସ୍ ଆର୍ କେ ପାତ୍ର କମିଶନ ଓ ପରେ ଫେବୃଆରୀ 5, 2015 ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କମିଶନ ରିପୋର୍ଟ କୁଆଡ଼େ ଗଲା, କ'ଣ ଆକ୍ସନ୍ ହେଲା ସେ କଥା ବି କାହାକୁ ଜଣାନାହିଁ। କମିଶନଙ୍କ ପାଖକୁ 2 ପର୍ଯ୍ୟାୟରେ ଆସିଥିଲା 70 ଲକ୍ଷ ଆବେଦନ, ତେଣୁ ହତାଶରେ ଥିବା ଆବେଦନକାରୀଙ୍କ ମନରେ ଆଶା ଜାଗିଛି। ସେପଟେ ନିର୍ବାଚନ ପ୍ରଚାର ବେଳେ ଚିଟ୍ଫଣ୍ଡ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ସାରର ତ ଦୀର୍ଘ 10 ବର୍ଷ ହେଲାଣି ସାରର ପଇସା ମିଳେ ଏମିତି ରହେ। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆଶା କରାହେଉଛି ଆମ ଚିଟ୍ଫଣ୍ଡ ପଇସା ବି ପ୍ରତିଶ୍ରୁତି ଦିଆହେଇଛି, ଚିଟ୍ଫଣ୍ଡ ପଇସା ମିଳିବ ଆମେ ବି ଆଶା କରି ରହିଛୁ। ଯୋ ବିଜେଡି ଚିଟ୍ଫଣ୍ଡ ଜୈସେ ଫର୍ଜିୱାଡ଼େ ସେ ଗରିବ ଲୋକଙ୍କୁ ଧୋଖା ଦେତି ହେ ଓ ବିଜେଡି ନେ ଓଡ଼ିଶା କୋ କ୍ୟା ଦିଆ। ଭାଇ ବହନୋ, ଭାଜପା ନେ ଏକ ସଂକଳ୍ପ ପତ୍ର ଘୋଷିତ କିଆ ହେ 18 ମହିନେ ମେଁ ଚିଟ୍ଫଣ୍ଡ କେ ସାରେ ଦୋଷୀଓ କୋ ଜେଲ କି ସଲାକୋ କେ ପିଛେ ଡାଲକର ଉନକୋ ଲୋଟା ଦିଆ ଜାଏଗା ପଇସା। 2014 ନିର୍ବାଚନ ବେଳେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଜେଡି, କିନ୍ତୁ 10 ବର୍ଷ ପରେ ଏବେ ଚିନ୍ତାରେ କ୍ଷତିଗ୍ରସ୍ତ। ତେଣୁ ପ୍ରତିଶ୍ରୁତି ଅନୁସାରେ ବିଜେପିର ଆକ୍ସନ ସେମାନଙ୍କ ମଧ୍ୟରେ ନୂଆ ଏକ ଆଶା ସଞ୍ଚାର କରିଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।